ଗଛ ତଳେ ଦୁଇ ଜୀବନ, ନା ଅଛି ଘର ଖଣ୍ଡେ, ନା ମିଳୁଛି ଖାଇବାକୁ ମୁଠାଏ ଦାନା। ଏଭଳି ଦୟନୀୟ ଅବସ୍ଥାରେ କୁନି ପୁଅକୁ ଥରେ ବାରଦୁଆର ମା। ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ହେଉଛି ଖୋଦ ରାଜଧାନୀର ଦୃଶ୍ୟ। ଏଠି କାହିଁ କେତେ ଲୋକ ଟଙ୍କା ରୋଜଗାର କରି ଅୟସର ଜୀବନ ବଞ୍ଚୁଛନ୍ତି, ହେଲେ ଟୁରି ସୁରେନଙ୍କ ପାଇଁ ଗଣ୍ଡେ ଖାଇବା ବି ସ୍ୱପ୍ନ। ପୁଅକୁ ଧରି ଏଜି ଛକରେ ବର୍ଷା ଖରାରେ ରାସ୍ତା କଡ଼ରେ ପଡ଼ି ରହିଛନ୍ତି ଟୁରି। ହେଲେ ଆଜି ଯାଏଁ ସେହି ରାସ୍ତା ଦେଇ ଯାଉଥିବା ବଡ଼ ବଡ଼ ସରକାରୀ ବାବୁଙ୍କ ନଜର ପଡ଼ିନି ତାଙ୍କ ଉପରେ। ସ୍ୱାମୀ ଛାଡ଼ିଗଲା ପରେ ପୁଅ ହିଁ ତାଙ୍କ ପାଇଁ ସବୁକିଛି। ଭାବିଥିଲେ ନିଜେ ଭଲ ଜୀବନ ବଞ୍ଚିପାରିଲେ ନାହିଁ, ଅନ୍ତତଃ ପୁଅକୁ ସେମିତିକା ଜୀବନ ଦେବେ। ହେଲେ ଦୈବ ଯେତେବେଳେ ଦାଉସା ଥିବ ତାକୁ ବା କିଏ ରଖିବ। କିଛି କରିବା ଆଶାରେ ସାତ ବର୍ଷର ପୁଅକୁ ଧରି କପ୍ତିପଦାରୁ ଚାଲି ଆସିଥିଲେ ଟୁରି। ବାଲି ସିମେଣ୍ଟରେ ଶ୍ରମିକ ଭାବେ କାମ କରି ଚନ୍ଦ୍ରଶେଖରପୁର ଅନନ୍ତ ବସ୍ତିରେ ଘର ଭଡ଼ା ନେଇ ରହୁଥିଲେ, କିନ୍ତୁ କରୋନା ମହାମାରୀ ପାଇଁ ବନ୍ଦ ରହିଲା ସବୁ କାମ। ଟୁରି ରହୁଥିବା ଘର ଭଡ଼ା ଦେଇ ନ ପାରିବାରୁ ଘରୁ ତଡ଼ିଦେଲା ମାଲିକ। ଏହା ପରଠୁ ସମ୍ପୂର୍ଣ୍ଣ ଅସହାୟ ଟୁରି। ଏବେ ଆମେ ଆସିଲୁ ଏଠି ଦେଢ଼ ମାସ, ମାସେ ପାଖାପାଖି ମାସେ ହେଇଗଲାଣି, ମାସେ ନାହିଁ ଦୁଇ ମାସ ହେଇଗଲାଣି, ଦୁଇ ମାସ ହେଇଗଲାଣି। ମେଡ଼ିକାଲ ଚନ୍ଦ୍ରପୁର ମେଡ଼ିକାଲରେ ରାତିରେ ଶୋଇପଡ଼ୁଛୁ, ଦିନରେ ଏଠି ଦିନସାରା ଆମେ ରହୁଛୁ, ଦିନସାରା ରହୁଛୁ, ପାଞ୍ଚ ଟଙ୍କିଆ ମିଲ୍ ଖାଇ ଦେଉଛୁ। ଭଡ଼ା କରି ରହିଥିଲୁ ଭଡ଼ା କରେ ଯେଉଁ ତୁ କେଉଁ କ୍ଲାସ୍ରେ ପାଠ ପଢ଼ୁଛୁ ନା ପଢ଼ୁନୁ? ପଢ଼ୁଥିଲି। ପଢ଼ୁଥିଲୁ ଗାଁରେ? ଏବେ ପାଠ ପଢ଼ୁନୁ? ନାଇଁ। ଆହା ପଦେ କହିବାକୁ ପାଖରେ କେହି ନଥିବା ବେଳେ ପାଞ୍ଚ ଟଙ୍କିଆ ଆହାର ମେଣ୍ଟାଉଛି ଭୋକ। ପାଠ ପଢ଼ିବା ବୟସରେ ପୁଅକୁ ଭଲ ଭବିଷ୍ୟତ ଦେବେ କେମିତି, ତାକୁ ଏବେ ନେଇ ଚିନ୍ତାରେ ପଡ଼ିଛନ୍ତି ଟୁରି। ଯଦି ପ୍ରଶାସନ ପକ୍ଷରୁ ତାଙ୍କୁ କୌଣସି ସହାୟତା ଯୋଗାଇ ଦିଆଯାଆନ୍ତା, ତାହେଲେ ତାଙ୍କ ଦୁଃଖ କିଛି ମାତ୍ରାରେ ଦୂର ହୋଇଯାଆନ୍ତା ବୋଲି ସେ କହିଛନ୍ତି। ଏହି ମହାମାରୀ ସଙ୍କଟରେ ଲୋକଙ୍କ ଉପରେ କରୋନା ଦାଉ ସାଧୁଥିବା ବେଳେ ଲକ୍ଡାଉନ୍ ଦୁଃଖଠୁ ବଳିଯାଇଛି ଟୁରିଙ୍କ ଦୁଃଖ। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ସଞ୍ଜୀବଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଦ ଅର୍ଗ ଷ୍ଟୋରୀ।